ଓଡ଼ିଶା ଉପରୁ ସାମାନ୍ୟ ଟଳିଛି ବାତ୍ୟା ବିପଦ। ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ 24 ତାରିଖରେ ଏହା ବାତ୍ୟାର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ନ ଛୁଇଁ ରାଜ୍ୟ ଉପକୂଳକୁ ସମାନ୍ତରାଳ ଭାବେ ଅତିକ୍ରମ କରିବା ସହିତ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ। ତେବେ ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତେବେ ନଜର ପକାନ୍ତୁ ବାତ୍ୟାର ପୂରା ବିବରଣୀ ଉପରେ। ବାତ୍ୟାର ବିବରଣୀ 20 ତାରିଖ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 22 ତାରିଖ ଅବପାତର ରୂପ ନେବ। 23 ତାରିଖ ଗଭୀର ଅବପାତର ରୂପ ନେବ। 24 ତାରିଖ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ। 24 ତାରିଖ ଦିଗ ପରିବର୍ତ୍ତନ କରି ଉତ୍ତର ଆଡ଼କୁ ଗତି କରିବ। 25 ତାରିଖ ଦିଗ ପରିବର୍ତ୍ତନ କରି ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳରେ ପହଞ୍ଚିବ। ତେବେ ବାତ୍ୟା ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ନଜର ପକାନ୍ତୁ କେଉଁ ଦିନ କେମିତି ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବ ଓଡ଼ିଶା ଉପକୂଳ ଦୂରରେ ରହି ବାତ୍ୟା ଗତି କରିବ। ଓଡ଼ିଶା ନିକଟରେ ସିଧାସଳଖ ମାଡ଼ ହେବ ନାହିଁ। 21 ରୁ 25 ତାରିଖ ସମୁଦ୍ର ଅଶାନ୍ତ ରହିବ। 23 ତାରିଖ ଓଡ଼ିଶା ଉପକୂଳରେ ସାମାନ୍ୟ ଓ ମଧ୍ୟମ ବର୍ଷା। 24 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ତାରିଖରେ ଏହା ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକି ଧୀରେ ଧୀରେ ଏହାର ଦିଗ ପରିବର୍ତ୍ତନ କରିବ ଏବଂ ଉତ୍ତର ଆଡ଼କୁ ଗତି କରିବା ଆରମ୍ଭ କରିବ ଏବଂ ତାପରେ ଧୀରେ ଧୀରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି ସେ ସମୁଦ୍ର ଯାଇକି 25 ତାରିଖ ବେଳକୁ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।